ଓଡ଼ିଶା ପରିବର୍ତ୍ତନ ଅଭିଯାନର ଗରମପୁର ସମ୍ମିଳନୀ ଅନୁଷ୍ଠିତ ହୋଇଥିଲା। ସେଠି ଏଇ ଉପଖଣ୍ଡର ବିଭିନ୍ନ ଜିଲ୍ଲାରୁ ଆମର ପ୍ରତିନିଧିମାନେ ଆସିଥିଲେ। ଦାଦନ ଶ୍ରମିକ ସମସ୍ୟା ରହିଛି, ବହୁ ସଂଖ୍ୟାରେ ଯୁବତୀ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଓଡ଼ିଶା ପରିବର୍ତ୍ତନ ଅଭିଯାନର ଯିଏକି ଆମର ବରହମପୁର ଅଧିବେଶନ ଅନୁଷ୍ଠିତ ହୋଇଥିଲା, ଏଥିରେ ଓଡ଼ିଶାର କିଭଳି ସାମଗ୍ରିକ ବିକାଶ ହୋଇପାରିବ ତାକୁ ନେଇକରି ବିଭିନ୍ନ ରାଜନେତା, ସାମାଜିକ କର୍ମୀ, ସାମାଜିକ ସଂଗଠନ ଏମାନେ ଏକାଠି କିଭଳି ଭାବରେ କାମ କରିପାରିବେ ସେଥିପାଇଁ ଆଲୋଚନା ଅନୁଷ୍ଠିତ ହୋଇଥିଲା ଏବଂ ସେଥିରେ ସମସ୍ତେ ରାଜି ହୋଇଛନ୍ତି। ସାମ୍ପ୍ରଦାୟିକତା ରାଜନୀତି ବିରୁଦ୍ଧରେ ଓଡ଼ିଶାର ସାମଗ୍ରିକ ବିକାଶ ପାଇଁ ପ୍ରଗତିଶୀଳ ରାଜନୈତିକ ଦଳ, ସାମାଜିକ ସଂଗଠନ, ସାମାଜିକ କର୍ମୀ ଏମାନେ ସମସ୍ତେ ମିଳିତ ଭାବରେ କାମ କରିବେ। ସେଥିରେ ଆମର ପ୍ରଥମ ଦାବି ହେଉଛି ଯେଉଁ ଜନ ଦାବି ଆମେ ସ୍ଥିର କରିଛୁ ଯେ ଓଡ଼ିଶାରେ ଦ୍ରୁତ ଶିଳ୍ପାୟନ ହେବା ଦରକାର, ବିଶେଷ ଭାବରେ କ୍ଷୁଦ୍ର ମଧ୍ୟମ ଧରଣର ଶିଳ୍ପ ଓଡ଼ିଶାରେ ପ୍ରତିଷ୍ଠା ହେବା ଦରକାର, ଯାହାଫଳରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହୋଇପାରିବ ଏବଂ ଦାଦନ ଶ୍ରମିକ ସମସ୍ୟା ଯେଉଁ ଆମ ରାଜ୍ୟରେ ରହିଛି, ବିଶେଷ କରି ବରହମପୁର ଉପଖଣ୍ଡରେ ଯେଉଁ ଦାଦନ ସମସ୍ୟା ରହିଛି, ଏ ଅଞ୍ଚଳର ଯୁବକ ଯୁବତୀମାନେ ନିଯୁକ୍ତି ପାଇପାରୁନାହାନ୍ତି, ସେମାନେ ବାହାରକୁ କେରଳ, ଆନ୍ଧ୍ର, ତାମିଲନାଡ଼ୁ, ଦିଲ୍ଲୀ ଇତ୍ୟାଦି ରାଜ୍ୟକୁ କାମ କରିବାକୁ ଯାଉଛନ୍ତି, ତାକୁ ବନ୍ଦ କରିବାକୁ ପଡ଼ିବ ଏବଂ ତାକୁ ବନ୍ଦ କରିବା ପାଇଁ ଏଠି ଶିଳ୍ପାୟନ ହେବାର ଆବଶ୍ୟକତା ରହିଛି। ଭୂ ଶିଳ୍ପାୟନ କେବଳ ଖଣି ଖୋଳିଲେ ଶିଳ୍ପ ହୁଏନି, ଏଠି କିଭଳି ଭାବରେ ମ୍ୟାନୁଫ୍ୟାକ୍ଚରିଂ ଇଣ୍ଡଷ୍ଟ୍ରି ଡେଭଲପ୍ କରିବ, ଆନ୍ସିଲାରି ଇଣ୍ଡଷ୍ଟ୍ରି ଡେଭଲପ୍ କରିବ, ଏଗ୍ରିକଲଚର ବେସ୍ଡ ଇଣ୍ଡଷ୍ଟ୍ରି ଡେଭଲପ୍ କରିବ, ଏସବୁ କଥା ପାଇଁ ମଧ୍ୟ ସରକାର ତୁରନ୍ତ ଧ୍ୟାନ ଦେବା ଦରକାର। ଯେତେରେ ଆମର ଦାବି ହେଉଛି ଯେ ଯେଉଁ କୃଷିଜାତ ଦ୍ରବ୍ୟର ଯେଉଁ ଅଭାବ ବିକ୍ରି ହେଉଛି, ଯଦି ବା ମିନିମମ୍ ସପୋର୍ଟ ପ୍ରାଇସ୍ ଡିକ୍ଲେୟାର୍ କରାଯାଇଛି ତାହା ଚାଷୀ ପାଖରେ ପହଞ୍ଚିପାରୁ ନାହିଁ, ଜଳସେଚନ ଆମର ବଢ଼ୁନି ଏବଂ ବିକ୍ରି ବଟାରେ ସଂରକ୍ଷଣରେ କୋଲ୍ଡ ଷ୍ଟୋରେଜ୍ ଆମର ନାହିଁ, ବିଭିନ୍ନ ପ୍ରକାର କୃଷି ସମସ୍ୟା ରହିଛି, ତାକୁ ସମାଧାନ କଲେ କୃଷି କ୍ଷେତ୍ରରେ ମଧ୍ୟ ନିଯୁକ୍ତି ସୁଯୋଗ ସୃଷ୍ଟି ହୁଅନ୍ତା ଏବଂ ଆମର ଉତ୍ପାଦନ ମଧ୍ୟ ବଢ଼ନ୍ତା।